ସ୍ୱଚ୍ଛ ନିର୍ବାଚନ ପରିଚାଳନା ପାଇଁ ନିର୍ବାଚନ କମିଶନର ଭୋଟର ଭେରିଫାଏବୁଲ ପେପର ଅଡିଟ୍ ଟ୍ରେଲ୍ ବା ଭିଭିପାଟ୍ ମେସିନ୍ ବ୍ୟବହାର ବାଧ୍ୟତାମୂଳକ କରିବା ପରେ ଚଳିତ ନିର୍ବାଚନରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଏହା ପ୍ରଚଳିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଭିଭିପାଟ୍ ମେସିନ୍ ବ୍ୟବହାର ସମ୍ପର୍କରେ ଏକ ପ୍ରଶିକ୍ଷଣ କର୍ମଶାଳା ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏହି କର୍ମଶାଳାରେ ଯୋଗଦେଇ ସ୍ୱଚ୍ଛ ନିର୍ବାଚନ ପରିଚାଳନା ପାଇଁ ଭିଭିପାଟ୍ ମେସିନ୍ ବ୍ୟବହାରର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ପ୍ରଶିକ୍ଷଣ କର୍ମଶାଳା ଦ୍ୱାରା ନିର୍ବାଚନ ଅଧିକାରୀମାନେ ସଠିକ୍ ଭାବେ ପ୍ରଶିକ୍ଷଣ ପାଇବା ସହିତ ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ ଭିଭିପାଟ୍ ମେସିନ୍ ସମ୍ପର୍କରେ ନିର୍ବାଚନ ପରିଚାଳନାରେ ସମ୍ପୃକ୍ତ ହେବାକୁ ଥିବା ଅଧିକାରୀ ଏବଂ ଜନସାଧାରଣଙ୍କୁ ଅବଗତ କରାଇପାରିବେ ବୋଲି କହିଥିଲେ। ତେବେ ବାଲେଶ୍ୱର ଜିଲ୍ଲାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଭିଭିପାଟ୍ ମେସିନ୍ ସଚେତନତା ଅଭିଯାନ ଆସନ୍ତା 7 ତାରିଖରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜିଲ୍ଲାପାଳ ଶ୍ରୀ ରାଉତ ସୂଚନା ଦେଇଥିଲେ। ଯେ କୌଣସି ଇଲେକ୍ସନରେ ଏଇଟା ୟୁଜ୍ ହେଇନଥିଲା, ପ୍ରଥମ ଥର ପାଇଁ ଜେନେରାଲ ଇଲେକ୍ସନରେ, ଆଗାମୀ ଜେନେରାଲ ଇଲେକ୍ସନରେ ଏଇଟା ୟୁଜ୍ ହେବ। ତେଣୁ ଆଗରୁ ଲୋକମାନେ ସଚେତନ ହେଇଥିଲେ, କେଉଁଠି ଇଭିଏମ୍ ମେସିନ୍ ଉପରେ ସଚେତନ ଅଛନ୍ତି, ଯେ ଏଇ ଯେଉଁ ଭିଭିପାଟ୍ ମେସିନ୍ ଉପରେ ସଚେତନ ନାହାନ୍ତି, ତେଣୁ ସେ ଲୋକମାନଙ୍କୁ ସଚେତନ କରିବାର ଅଛି। ସେଥିପାଇଁ ଯେଉଁମାନେ ଯିବେ ସଚେତନ କରିବା ପାଇଁ ଷ୍ଟାଫ୍, ସେମାନଙ୍କୁ ଆଜି ଏଠି ଟ୍ରେନିଂ ଦିଆହେଉଛି। ଯେଉଁମାନେ ଟ୍ରେନିଂ ଦେଉଛନ୍ତି ସେମାନେ ଟ୍ରେନିଂ ନେଇକି ଆସିଛନ୍ତି, କେଉଁଠୁ ଇଲେକ୍ସନ୍ କମିଶନ ଯେଉଁ ଟ୍ରେନିଂ ଦେଇଥିଲେ ଗୋପବନ୍ଧୁ ଏକାଡେମୀରେ, ସେଠୁ ଟ୍ରେନିଂ ନେଇକି ଆସିଛନ୍ତି। ସେମାନେ ଏଇ ଯେଉଁ ଆମର ଯେଉଁ ଅଫିସର ଷ୍ଟାଫ୍ ଯେଉଁମାନେ ଯିବେ ଗାଁକୁ ଗାଁ ବୁଲିକିରି ସେମାନେ ଭିଭିପାଟ୍ ମେସିନ୍ ଉପରେ ଡେମନଷ୍ଟ୍ରେସନ୍ କରିବେ। ତେଣୁ ଆଗାମୀ January 7 ଆରମ୍ଭ ହେବ, February 15 ସରିବ, ସେଥିରେ ସମସ୍ତ ରେଭିନ୍ୟୁ ଭିଲେଜ୍ କଭର ହେବ। ତେଣୁ ସେଥିପାଇଁ ସବୁ ଟିମ୍ ଫର୍ମେସନ୍ ହେଇଛି ବ୍ଲକ୍ ଲେବୁଲ୍ରେ। ସେ ଯେଉଁ ଟିମ୍ ଫର୍ମେସନ୍ ହେଇଛି, ସେଇ ଟିମ୍ର ଯେଉଁମାନେ ଅଫିସର ଆଉ ଷ୍ଟାଫ୍ ସେମାନେ ଏଠି ଆଜି ଟ୍ରେନିଂ ନେଉଛନ୍ତି, ତାଙ୍କ ପାଇଁ ଟ୍ରେନିଂ ପ୍ରୋଗ୍ରାମ୍ ହେଇଛି। ସେ ଟ୍ରେନିଂ ନେଲା ପରେ ଆରମ୍ଭ ହେବ, ଡେମନଷ୍ଟ୍ରେସନ୍ ଆରମ୍ଭ ହେବ, ଗାଁ ଗାଁ ବୁଲିକି ଲୋକଙ୍କୁ ସଚେତନ କରିବେ, ଭୋଟରମାନଙ୍କୁ। ସେମାନେ ସଚେତନ ହେଲେ ଭୋଟ୍ ଦେଲାବେଳକୁ ଆଉ ଅସୁବିଧା ହେବ ନାହିଁ। ଭିଭିପାଟ୍ ମେସିନ୍ ପ୍ରଶିକ୍ଷଣ ରାଜ୍ୟ ପର୍ଯ୍ୟବେକ୍ଷକ ଶଶାଙ୍କ ଶେଖର ଦାସ ଏଥିରେ ଯୋଗ ଦେଇ ବାଲେଶ୍ୱରରେ ଚାଲିଥିବା ପ୍ରଶିକ୍ଷଣ କର୍ମଶାଳାକୁ ନେଇ ସନ୍ତୋଷ ପ୍ରକାଶ କରିଥିଲେ। ସ୍ୱଚ୍ଛ ନିର୍ବାଚନ ପରିଚାଳନା ପାଇଁ ନିର୍ବାଚନ କମିଶନରଙ୍କ ଦ୍ୱାରା ଭିଭିପାଟ୍ ମେସିନ୍ର ପ୍ରଚଳନ ବାଧ୍ୟତାମୂଳକ କରାଯାଇଥିବା ବେଳେ ଓଡ଼ିଶାରେ ଏହା ପ୍ରଥମ ଥର ପାଇଁ ବ୍ୟବହାର ହେବ। ଏଥିପାଇଁ ଅଧିକାରୀମାନେ ସଠିକ୍ ଢଙ୍ଗରେ ପ୍ରଶିକ୍ଷଣ ନେବା ଉପରେ ଶ୍ରୀ ଦାସ ଗୁରୁତ୍ୱ ଆରୋପ କରିଥିଲେ। ଯେହେତୁ ଭିଭିପାଟ୍ ଆଣ୍ଡ ଇଭିଏମ୍ର ଆୱାରନେସ୍ ପ୍ରୋଗ୍ରାମ 7 ତାରିଖରୁ ଆରମ୍ଭ ହେଉଛି, ବାଲେଶ୍ୱର ଜିଲ୍ଲାରେ ମଧ୍ୟ 1787 ବୁଥ୍ର ଆରମ୍ଭ ହୋଇଯିବ, ତେଣୁ ସେଥିପାଇଁ ଆଜି ଯାହା ଟ୍ରେନିଂ ହେଲା, ଆଇ ଏମ୍ ସାଟିସ୍ଫାଏଡ୍ ୱିଥ୍ ଦ କାଇଣ୍ଡ ଅଫ୍ ଟ୍ରେନିଂ ବିଙ୍ଗ୍ ଇମ୍ପାର୍ଟେଡ୍ ଟୁ ଦ ଡେମୋନ୍ଷ୍ଟ୍ରେଟର୍ସ। ଏଠି ହ୍ୟାଣ୍ଡ୍ସ ଅନ୍ ଟ୍ରେନିଂରେ ମଧ୍ୟ ଆଇ ଏମ୍ ସାଟିସ୍ଫାଏଡ୍ କି ସେମାନେ ନିଜେ କରିପାରୁଛନ୍ତି। ମୁଁ ଆଶା କରିବି ବାଲେଶ୍ୱର ଜିଲ୍ଲାରେ ଏଇ ଯେଉଁ ଏନ୍ସୁଇଂ ଇଲେକ୍ସନ୍ସ ହେବ ଲୋକସଭା ଏବଂ ବିଧାନସଭାରେ, ଆମର ଯେଉଁ ସରକାରୀ ତନ୍ତ୍ର ଅଛି ସେ ଅତ୍ୟନ୍ତ ନିଷ୍ଠାର ସହିତ ଏବଂ ଗୁରୁତ୍ୱର ସହିତ ଏଇ ଇଲେକ୍ସନ୍ କାର୍ଯ୍ୟ ସମ୍ପାଦନ କରିବେ। ଆୱେର୍ନେସ୍ କ୍ୟାମ୍ପେନ୍ 7 ତାରିଖରୁ ଆରମ୍ଭ ହେବ ଏବଂ ତାର ସମସ୍ତ ବିଷଦ ବିବରଣୀ ଆପଣ ଜିଲ୍ଲା ଇଲେକ୍ସନ୍ କାର୍ଯ୍ୟାଳୟରୁ ପାଇଯିବେ। 7th ଷ୍ଟାର୍ଟ ହେଇକି ଇଟ୍ସ ଏ ମନ୍ଥ ଲଙ୍ଗ୍ ପ୍ରୋଗ୍ରାମ୍, ଏଇଟା ଅଲ୍ ଓଭର୍ ଓଡ଼ିଶା ଆରମ୍ଭ ହେଉଛି। ଆକ୍ଚୁଆଲି ଫର୍ ଟ୍ରାନ୍ସପେରେନ୍ସି, ଭିଭିପାଟ୍ ଇଜ୍ ଏ ମେସିନ୍ ଦାଟ୍ ଇଜ୍ ଡିଜାଇନ୍ କି ଯେଉଁ ଇଣ୍ଟରଫେସ୍ ଅଛି ବ୍ୟାଲଟ୍ ୟୁନିଟ୍ ଆଉ କଣ୍ଟ୍ରୋଲ ୟୁନିଟ୍ ଭିତରେ ଯେଉଁ କଥାବାର୍ତ୍ତା ଚାଲେ, ସେଟାକୁ ଗୋଟେ ପ୍ରମାଣ ଦେବା ପାଇଁ ଯେ ତଥ୍ୟଗତ ପ୍ରମାଣ ଯେ ଗୋଟେ ପ୍ରିଣ୍ଟ ବାହାରିବ। ତେଣୁ ଭିଭିପାଟ୍ ଇଜ୍ ଏ ପ୍ରିଣ୍ଟର୍, କିଏ କାହାକୁ ଭୋଟ୍ ଦେଲା ତାକୁ ଭୋଟର୍ ଜାଣିପାରିବ। ତେଣୁ ଯେଉଁ ପରେ ଯେଉଁ ସନ୍ଦେହ ରହୁଥିଲା ଯେ ବ୍ୟାଲଟ୍ ୟୁନିଟ୍ କଣ୍ଟ୍ରୋଲ ୟୁନିଟ୍ ଭିତରେ ଯେଉଁ କଥାବାର୍ତ୍ତା ଚାଲୁଥିଲା ତାକୁ ଲୋକ ଜାଣିପାରୁନଥିଲେ, ଆମେ ଜାଣୁଥିଲୁ, ଇଭିଏମ୍ କ୍ୟାନ୍ ନେଭର୍ ବି ଟ୍ୟାମ୍ପର୍ଡ଼, କିନ୍ତୁ ଏଠି ଲୋକଙ୍କ ପାଖରେ ଗୋଟେ ବଳିଷ୍ଠ ତଥ୍ୟଗତ ପ୍ରମାଣ ରହିବ ଯେ ଯିଏ ଯାହାକୁ ଭୋଟ୍ ଦେଉଛି ସିଏ ତାକୁ ସେଇଠି ଦେଖିବ ଇଲେକ୍ସନ୍ ଦିନ ଯେ ହଁ ସେଇ ଲୋକ ହିଁ ମୋ ଭୋଟ୍ଟି ପାଇଲା, ଏବଂ ତା'ର ଅନ୍ୟାନ୍ୟ ସବୁ ମଧ୍ୟ ନିୟମ ଅଛି। ତେଣୁ ଏଇଟା ଟ୍ରାନ୍ସପେରେନ୍ସିକୁ ଗୋଟାଏ ହାଇଏଷ୍ଟ ଲେଭେଲକୁ ନେବା ପାଇଁ ଭିଭିପାଟ୍ର ଉଦ୍ଭାବନ କରାଯାଇଛି ଏବଂ ଭିଭିପାଟ୍ ଏଇଥର ଓଡ଼ିଶାରେ ପ୍ରଥମ ଥର ପାଇଁ ଇଲେକ୍ସନ୍ରେ ବ୍ୟବହାର ହେବ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ନିର୍ବାଚନ ଅଧିକାରୀ ହରିହର ଜେନା, ସହକାରୀ ଜିଲ୍ଲାପାଳ ମନୋଜ ସେନାପତୀ ପ୍ରମୁଖ ଏହି କର୍ମଶାଳାରେ ଯୋଗ ଦେଇଥିଲେ। ଜିଲ୍ଲାର 4 ବିଧାନସଭା ନିର୍ବାଚନ ମଣ୍ଡଳୀର ନିର୍ବାଚନ ପରିଚାଳନା କର୍ମଚାରୀମାନେ ଏହି କର୍ମଶାଳାରେ ଅଂଶଗ୍ରହଣ କରିବା ସହିତ ଭିଭିପାଟ୍ ମେସିନ୍ ବ୍ୟବହାର ସମ୍ପର୍କରେ ପ୍ରତ୍ୟକ୍ଷ ଭାବେ ପ୍ରଶିକ୍ଷଣ ନେଇଥିଲେ।